नमस्कार आमरे ओडिसा को स्वागत करूछु म अविनाश बिजेपुर चली स्टार वार बिजेपुर निर्वाचन मंडली गली कंदी बुलूं स्टार कैंपेनर भोटर को आकर्षित करने को निज निज दल स्टार एवं हेवीवेट को अस्त्र करिछंती बीजेडी और बीजेपी बीजेपी पक्षर् शुक्रवार दल बल नहीं माराथन प्रचार करते केन्द्रमंत्री धर्मेन्द्र प्रधान केन्द्रमंत्री साध्वी निरंजना ज्योति मिहिर दास और पिंकी प्रधान दल प्रचार कर मोदी विकास मंत्र और राज्य सरकार अपारगता को प्रसंग कर भोटर को आकृष्ट करने को चेष्टा कर दल एपटे बीजेडी पक्षर् जोरदार प्रचार दलय प्रार्थी रीता साहू गाइसलेट्रे राशेश्वरी पाणिग्राही और श्रीमयी मिश्र सहित राली करी प्रचार करपटे क्रीडामंत्री चंद्र सारथी बेहरा अन्न्य नेता सहित गाइसलेट ब्लक अनेक पंचायत कैंपेनिंग करलीउड तारका अरिंदम और अनुभव भी ए सामिल लोक अन्यथा न नवा उचित लोक नीचा नक उचित यार उचित जवाब मुख्यमंत्री दमभक्तिर ये अहंकार उक्तिर उचित जवाब विजयपुर आगामी 24 तारीख दिन दबो भारतीय जनता पार्टी जो भी प्रचार करुची तार अर्थ लोक माने देखी विकास रो धारा को विश्व अंगे निभेई सारा भारत वर्ष रे लोक जानी सालेनी जे जदी किए भी विकास कहिबो करि पारिबो से होउचंदी मोदी जी एठी नवीन बाबूंकर समर्थक जथेष्ट अछंती रीता साहू भौणी को समर्थन करथिबा जथेष्ट लोक अछंती बिजु जनता दल निश्चित भाव में जीतिक आसूची विगत किसी मस भर ये बहुत उन्नतिमूलक कार्य होती है आगामी दिन में भी ये बहुत उन्नतिमूलक कार्य आब ए समस्ते बहुत आशा करक विजु जनता दल आसव नवीन पट्टनायक हाथ मुठा को समस्ते टाण करेंगे एपटे बीजेपी बीजेडी को टक्कर देवाई कांग्रेस भी पूरा प्रस्तुत गड़ रक्षापी शुक्रवार विरोधी दल नेता नरसिंह मिश्र समेत वरिष्ठ नेता बरपाली में शक्ति प्रदर्शन कर दल पूर्वाह्न बीजेपुर विभिन्न ब्लक में सुर राउतराय प्रचार करपराह श्रीकांत जेना जयदेव जेना और प्रदीप माझी जोरदार प्रचार करते सेपटे प्रणय साहू घर घर बुली प्रचार कर देखा मिली आम समस्त नेतृमंडल आम सांगे बुलूं आर प्रचार आमर बहुत जोर से चलिए सब ब्लक चली थोड़े कि आम प्राय तीन टा ब्लक चली नेता माने बर्तमान तक बैटरी फ्यूज हो जाए बर्तमान अभिनेता मानू धरिकी नेता करूँ कि कांग्रेस पार्टी से विश्वास करे ना जो माने साधारण लोकों समस्या बुझती ना किंबा समस्या समाधान करती ना एपरिक पीवा पा गाधवा पा देवे विफल से भली लोकों आप प्रत्याख्यान करंतु सही दल को आप भोट दियंतु ना कांग्रेस दल को भोट दियंतु हाथ चिन्हार भोट दियंतु प्रणय साहू को भोट दियंतु तबे खाली स्टूडियो रु खबर नुहे आम सीधा सड़क ग्राउंड जीरो को जीवो बीजेपुर को जीवा सुमंत सुंदर राय अछंती हम प्रतिनिधि सुमंत मैदान रे प्रचार युद्ध पई घमासान लड़ाई चली आज क्यों दल कि भाव में प्रचार करेंगे कौन से मानकर तालिका आज प्रस्तुत होती आज आज तो तालिका बेस लंबा रही अविनाश एटी गोटे कथा कहूँ आम लगातार भाव में बिजेपुर बरपाली एवं गाइसिलेट्रे लाइव करूँ एवं ग्राउंड रियलिटी चेक करूँ नेता कर्मी लोकों प्रतिक्रिया नौ सका सका चारे केमी चर्चा होता चा खटे के भिड़ जमी किंतु आम अच्छे बरगढ़ में ये बिजेपुर राजनीति समग्र राज्य में चर्चार खोराक जगह राजनैतिक चर्चार खोराक जगह आम बरगढ़ में अच्छू बर्तमान यही आम कहूँ चा खटे एटी बिजेपी कांग्रेस अच्छा जो मैंने कर्मी अच्छा नेता अच्छा जो मैंने भुवनेश्वर आसी राज्य विभिन्न प्रांत आठ निज दल सपक्ष में प्रचार करने चा खटे जमी प्रचार चा खटे चर्चा हो प्रतिक्रिया ना आगे कौन रही प्रतिक्रिया आपत तो बर्तमान पूरा बुलूं रियलिटी चेक करूँ जी बर्तमान कौन आप रही बर्तन चार चर्चा हो उषुम चार टकमक भितर एटी हाथ बा हलि आम छदिन भुवनेश्वर आसू अफिस् आम बिजेपुर बरगढ़ बरपाली आम समस्त जगह बुली सारे सब पंचायत मध्य बुलूँ आम देखु ये जे चाषी पुह जी आम नेता है प्रणय साहू एवं से चाषी एठा लोकंर दुख बुझ से नेता आम प्रार्थी होती प्रसाद भाई आम जे युव प्रेसीडेट आम अच्छा युव नेता नेतृत्वर एवं आम राहुल गांधी नेतृत्वर आम बार्ता दूँ राजस्थान गुजरात वार्ता मध्य आम दौ आम निश्चित भाव में ये आम चाषी पुह जित आप 28 तारीख देखिए चाषी पुह निश्चित जितब गुजरात जादू राजस्थान जादू जो आप बीजेपी आजेपी प्रतिनिधित्व कर निर्वाचन प्रचार कर प्रकृत में ये कौन गुजरात और राजस्थान जादू कम कर सब किसी कम कर गुजरात में राजस्थान राजस्थान
ଗୋଟିଏ ସମ୍ପ୍ରଦାୟ କଥା ନେଇକରି ନିର୍ଦ୍ଦିଷ୍ଟ ଇସ୍ୟୁ ଥିଲା, ଗୋଟେ ଇଲେକ୍ସନ ମାନେ ଯେଉଁ ଇସ୍ୟୁ ପାଇଁକି ଏ କଥା ହେଲା, ସେ ଇସ୍ୟୁ ହେଉଛି ଫିଲ୍ମ କଥା ଥିଲା, ସେଥିରେ କିଛି ଫରକ ପଡ଼ିବ ନାହିଁ। ଏଠି ବିଜେପି ପଞ୍ଚାୟତ ନିର୍ବାଚନରେ, ଆମେ ଜିଲ୍ଲା ପରିଷଦ ନିର୍ବାଚନରେ, ଇଭିନ୍ କଂଗ୍ରେସର ଜଣେ ବି ଜିଲ୍ଲା ପରିଷଦ ଜିତିନି, ସେତେବେଳେ ବିଜେଡ଼ି ଜଣେ ଜିଲ୍ଲା ପରିଷଦ ଜିତିଥିଲା, ଏବଂ ଆମେ 6-7 ଜିଲ୍ଲା ପରିଷଦ ଜିତିଛୁ। ଏବଂ ଏବେ ବିଜେପିର ମାହୋଲ ପୁରା ଭଲ ଅଛି, ସାଧାରଣ ଲୋକ ବିଜେପି ପ୍ରତି ଆଗ୍ରହ ଅଛି, ଏବଂ ଆମେ ଓଡ଼ିଶାରେ ବିକଳ୍ପ ପଞ୍ଚାୟତ ନିର୍ବାଚନରେ ବିକଳ୍ପ। ଆଜ୍ଞା, ଯେହେତୁ ଏଠି କାମ କରିବନି ରାଜସ୍ଥାନ ଆଉ ଏବଂ ଗୁଜୁରାଟର ଯାଦୁ, ଏମାନେ କହୁଛନ୍ତି ବିଜେପିର ଯେଉଁମାନେ ଆସିଛନ୍ତି ଛାମୁଆ ସଂଗଠକମାନେ, ଯେ ଆପଣ କ'ଣ କହିବେ ଏଠି ପଞ୍ଚାୟତ ନିର୍ବାଚନ ଯେଭଳି ଭାବରେ ବିଜେପି ଭଲ ରେଜଲ୍ଟ ମିଳିଛି ବିଜେପିକୁ, ଏଠି କଂଗ୍ରେସ ସେ ତୁଳନାରେ ଭଲ କରିପାରିବ? ନିଶ୍ଚିତ ଭାବେ କଂଗ୍ରେସ କରିବ, କାରଣ କଂଗ୍ରେସର ଖାଲି ତ ଜିଲ୍ଲା ପରିଷଦ କଥା ପଡ଼ିନି, କଂଗ୍ରେସ ଦଳରେ ସରପଞ୍ଚ ଜିତିଛନ୍ତି, କଂଗ୍ରେସ ଦଳରେ ସଭ୍ୟ ଜିତିଛନ୍ତି, ଗ୍ରାଉଣ୍ଡ ଲେଭୁଲରେ ଦଳୀୟ କର୍ମୀମାନେ କଂଗ୍ରେସ ଦଳରେ ଭଲ ଭାବରେ ଅଛନ୍ତି। ଆଉ କଂଗ୍ରେସ ଦଳର ଲୋକମାନଙ୍କର ଇମୋସନ ଅଛି, କାରଣ ସୁବଳ ସବୁ କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ, ସେ 3 ଲଗାତାର ଏଠି ଜିତିଥିଲେ, ତାଙ୍କ ସ୍ତ୍ରୀ ଯାଇପାରନ୍ତି, ବିଜେଡି ତାଙ୍କୁ ନେଇଯାଇପାରନ୍ତି। କାରବାର ଚାଲିଛି, କାରଣ ଆପଣ ବିଜେପିରୁ ଆସିଛନ୍ତି, ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଷ୍ଟାର୍ମାନଙ୍କୁ ନେଇ ପ୍ରଚାର କରୁଛନ୍ତି, ଷ୍ଟାର୍ମାନଙ୍କୁ ନେଇ କ'ଣ ଏଠି ବିଜେପି ବିଜେଡ଼ି ଯେଉଁ କଡ଼ା ଟକର ହେଉଛି, ଷ୍ଟାର୍ମାନଙ୍କୁ ନେଇ ବିଜେପି ଜିତିଯିବ? ଷ୍ଟାର୍ ମାନେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଅଛନ୍ତି। ଷ୍ଟାର୍ ମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ, 18 ଧରି ଗୋଟେ ଅଯୋଗ୍ୟ ସରକାର, ଯେଉଁଟାକି ନାରୀମାନଙ୍କ ପ୍ରତି ତାର ସହାନୁଭୂତି ନାହିଁ ଏବଂ ଚାଷୀମାନଙ୍କ ପ୍ରତି ଦରଦ ନାହିଁ, 18 ଧରି ଲୋକମାନଙ୍କୁ ଭୁଆଁ ବୁଲେଇକି ଏଠି ଶାସନ ଦଖଲ କରିକି ରହିଛି, ସିଏ ଯେଉଁ ଷ୍ଟାର୍ ୱାର୍ କ୍ୟାମ୍ପେନିଂ ପ୍ରଥମ ବିଜେଡି ହିଁ ଆରମ୍ଭ କରିଥିଲା, ବିଜେଡିକୁ ଚକର ଦେବା ପାଇଁ ବିଜେପି ସମାଲୋଚନା କରିଥିଲା, କହିଲା ଷ୍ଟାର୍ ମାନେ ଯାତ୍ରା ପାର୍ଟିର ଲୋକ, ଏମାନେ ଫିଲ୍ମର ଲୋକ, ତେଣୁ ସେମାନେ କିଛି ପ୍ରଭାବ ପଡ଼ିବନି, ଆପଣଙ୍କୁ ଦଳ ବି ଆଣିଛି। ଲୋକମାନଙ୍କ ଉପରେ ଷ୍ଟାର୍ ମାନଙ୍କର ପ୍ରଭାବ କମ୍ ପଡ଼ିବ, କିନ୍ତୁ ଲୋକ ଗ୍ୟାଦରିଂ ହେଲେ ଆମେ ତାଙ୍କୁ ଆମର ବାର୍ତ୍ତା ହିଁ ପହଞ୍ଚାଇ ପାରିବୁ ଯେ 18 ଧରି ଜଣେ ଅଯୋଗ୍ୟ ସରକାର ଏଠି କ୍ଷମତାରେ ମାଡ଼ିକି ବସିଛି ଏବଂ ଭୁଆଁ ବୁଲେଇକି ଲୋକଙ୍କୁ ଶାସନ କରୁଛି, ଏଇ ବାର୍ତ୍ତା ଆମେ ମାନେ ଷ୍ଟାର୍ ମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଷ୍ଟାର୍ ମାନଙ୍କ ପ୍ରଭାବ ପଡ଼ିବ ବିଜେପୁର କଂଗ୍ରେସ, ବିଜେପୁର କଥା ଛାଡ଼ନ୍ତୁ, ବିଜେପୁର ତ କଂଗ୍ରେସର ଥିଲା, କଂଗ୍ରେସର ରହିବ, ଏବଂ ଏଇଠି କଂଗ୍ରେସ ଗୋଟିଏ ଓବିସିର ଇଏ ଦେଇଛି। ଦ୍ୱିତୀୟ କଥା, ସାରା ଭାରତବର୍ଷରେ ଏଇ ବିଜେଡ଼ି ଓଡ଼ିଶାରେ ବିଜେଡ଼ି ଓ କଂଗ୍ରେସ ନା ବିଜେଡ଼ି ଓ ବିଜେପି ଏକ ଜୁମଲାବାଜି ଏବଂ ଷ୍ଟାର୍ ପ୍ରଚାରକ, ତାଙ୍କ ନିଜର କିଛି ରିଅଲିଟି ନଥିବାରୁ ସେମାନେ ଫିଲ୍ମ ଆଣୁଛନ୍ତି। ଆମର ଯେଉଁମାନେ ରିଅଲ ଷ୍ଟାର୍ କଂଗ୍ରେସର, ଆମ ଦଳର ଷ୍ଟାର୍ ଦରକାର ଆବଶ୍ୟକ ନୁହେଁ, ଆମ ଦଳର ଯେଉଁମାନେ ରିଅଲ ଲିଡର ରିଅଲ ଷ୍ଟାର୍, ସେମାନେ ସେ ଦେଖନ୍ତୁ କେମିତି ମାରାଥନ୍ ଦୌଡ଼ ଧରିକି 100 ସବୁଆଡ଼େ ପ୍ରତ୍ୟେକ ମିଟିଂରେ ଜୋନ୍ ୱାଇଜ୍ କେମିତି ବୁଲୁଛନ୍ତି। ଏଠି ବିଜେଡ଼ି ବିଜେପି ନିଜର ସ୍ଥିତି ଅସ୍ତିତ୍ୱ ନଥିବାକୁ ଲୋକମାନଙ୍କୁ ପ୍ରଚାରକ ଏବଂ ଫିଲ୍ମ ଷ୍ଟାର୍ଙ୍କୁ ଆଣି ଆପଣ କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି ଏବଂ ଗୋଟେ ଚାଲିଛି ଷ୍ଟାର୍ ୱାର୍ ଚାଲିଛି, ଚାରି ଚର୍ଚ୍ଚା ହେଉଛି, ବର୍ତ୍ତମାନ କେତେ ରୋଚକ ମୋଡ଼ରେ ପହଞ୍ଚିଯାଇଛି ବିଜେପୁର ରାଜନୀତି କି ଏଇ ଯେଉଁ ପ୍ରକାର ନିର୍ବାଚନ ପ୍ରଚାର, କାରଣ ଅଳ୍ପ ମାନେ ଆଉ ବର୍ଷକ ପରେ ପୁଣି ହେବ ସାଧାରଣ ନିର୍ବାଚନ, ତା ପୂର୍ବରୁ ଏଇ ଯେ ମାହୋଲ ବର୍ତ୍ତମାନ ହେଇଛି, ଏଠି ଗୋଟେ ମିନି ଭୁବନେଶ୍ୱର ମିନି ଇଣ୍ଡିଆ ପାଲଟିଲାଣି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ବିଧାୟକ ସାଂସଦଙ୍କ ଡେରା ପଡ଼ିଛି, ଏବଂ ଅନ୍ୟ ପକ୍ଷରେ ମଧ୍ୟ ସବୁ ଦଳର ହେଭିୱେଟ୍ ଆସୁଛନ୍ତି, ଯେ କିଭଳି ଲାଗୁଛି? ଆଜ୍ଞା, ଏଠି ଯାହା ବି ହଉ ବିଜେପି ଜିତିବ, କାରଣ ଆଜିକା ଡେଟ୍ରେ ଯାହା ମୁହଁରେ ଶୁଣିବେ ଛୁଆଠୁ, ଯଦି 5 ପିଲାକୁ ପଚାରିବେ ସେ ନରେନ୍ଦ୍ର ମୋଦି କଥା ହିଁ କହିବ ଇଣ୍ଡିଆରେ ଆଜିକା, ଯଦି ୱାର୍ଲଡ ବିସିସ୍ରେ 5 ଛୁଆ ଯଦି ନରେନ୍ଦ୍ର ମୋଦି କଥା କହିବ, ଏଠି ନବୀନ ପଟ୍ଟନାୟକଙ୍କର ମଧ୍ୟ ଏଠି ସରକାର ରହିଛି। ଆଜ୍ଞା, ନବୀନ ପଟ୍ଟନାୟକ କଥା 5 ଛୁଆକୁ ଆପଣ ନିଜେ ପଚାରନ୍ତୁ, କହିପାରିବେନି, କିନ୍ତୁ ନରେନ୍ଦ୍ର ମୋଦି କଥା କହିଲେ ଉଠିଲେ ସେ ନରେନ୍ଦ୍ର ମୋଦି କଥା ହିଁ କହିପାରିବ, ୱାର୍ଲଡ ବିସିସ୍ରେ ନରେନ୍ଦ୍ର ମୋଦି କଥା କହିବ। ଅବିନାଶ, ଶୁଣିଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି, କାରଣ ଏଠି ବିଜେପି କଂଗ୍ରେସର ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯେଉଁମାନେ ଗାଁ ଗାଁ ବୁଲୁଛନ୍ତି ଏବଂ ଭୋଟରମାନଙ୍କୁ ଭୋଟ ମାଗୁଛନ୍ତି, କିନ୍ତୁ ଇଏ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ବିଜେପୁର ପଲିଟିକ୍ସ, ଏଇଥିପାଇଁ ଯେ ବିଜେପୁର ବରପାଲି ଏବଂ ଗାଇସିଲଟା ଘର ଜାଗା ନାହିଁ, ଏଇଥିପାଇଁ ଆମେ କହୁଛୁ ଯେ ପ୍ରମୁଖ ଘରରେ ଆସିକି ନେତାମାନେ ରହନ୍ତି, କର୍ମୀ ରହନ୍ତି, ସେ ଘର ଫାଙ୍କା ନାହିଁ, ବରଗଡ଼ରେ ପୁରା ଡେରା ପଡ଼ିଛି, ଏଠି ନେତା କର୍ମୀ ଏବଂ ହାଇ ପ୍ରୋଫାଇଲ ଯେ ବିଜେଡି ଯେତେବେଳେ ଷ୍ଟାର୍କୁ ନେଇକି ପଡ଼ିଆକୁ ଓହ୍ଲାଇଛି, ସେତେବେଳେ ନିଜର ହେଭିୱେଟ୍ ନେତାଙ୍କୁ ନେଇ ଓହ୍ଲାଇଛି କଂଗ୍ରେସ, ଏବଂ ସେଠି ମାଟିପୁଅର ପ୍ରସଙ୍ଗ ମଧ୍ୟ ଉଠାଇଛି, ଏବଂ ଏ ଦୁଇଟି ଦଳ ବିକାଶର ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ଏବଂ ଏହାରି ଭିତରେ ବିଜେପୁର ରାଜନୀତି ଏକ ରୋଚକ ମୋଡ଼ ନେଇଛି। ଅପେକ୍ଷା 24 ଏବଂ 28 ତାରିଖକୁ କ'ଣ ମ୍ୟାଣ୍ଡେଟ୍ ହେଉଛି ଏବଂ କିଏ ପ୍ରକୃତରେ ବିଜେପୁରର ବାଜି ଜିତୁଛି? ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦର ରାୟ ଚା।
ଭାରତ ଗସ୍ତରେ ଥିବା ଇରାନ ରାଷ୍ଟ୍ରପତି ହସନ ରୋହାନି ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ। ଏ ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଦୁଇ ଦେଶ ଭିତରେ 15 ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଶୁକ୍ରବାର ହାଇଦ୍ରାବାଦରେ ମକା ମସ୍ଜିଦ୍ରେ ନମାଜ ପାଠ କରିଥିଲେ ଇରାନ ରାଷ୍ଟ୍ରପତି। ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକମାନଙ୍କ ସହିତ ସରକାରଙ୍କ ଆଲୋଚନା ପୁଣି ଥରେ ବିଫଳ ହୋଇଛି। ମାର୍ଚ୍ଚ 9 ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବ ପ୍ରତିଶ୍ରତି ଦେଇଥିଲେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକ୍ଠୋକ୍ ଜଣାଇ ଦେଇଛନ୍ତି। ସମ୍ପୂର୍ଣ୍ଣ 7 ଦଫା ଦାବି ବିଧିବଦ୍ଧ ବିଜ୍ଞପ୍ତି ସହିତ ପୂରଣ କରାନଗଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନି ବୋଲି କହିଛି ମିଳିତ ମଞ୍ଚ। ଏପରିକି ଆସନ୍ତା 19 ତାରିଖରେ ଭୁବନେଶ୍ୱରରେ 60,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀଙ୍କୁ ନେଇ ଏକ ବିଶାଳ ମହାସମାବେଶ କରାଯିବ ବୋଲି କୁହାଯାଇଛି। ସେହିଦିନ ପରୀକ୍ଷା ବର୍ଜନ ସମ୍ପର୍କିତ ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ବିଚାର କରାଯିବ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। କାହିଁକି ରାଜି ନୁହନ୍ତି ନା? ଏ ପ୍ରକ୍ରିୟାରେ 23 ତାରିଖରୁ ପରୀକ୍ଷା ଅଛି, 24 ତାରିଖ ନିର୍ବାଚନ ଅଛି ଏବଂ 6 ତାରିଖ ଆଉ ଗୋଟେ ପରୀକ୍ଷା ଅଛି। ସେ ମାର୍ଚ୍ଚ 9 ତାରିଖ ଯାଏଁ ସମୟ ମାଗୁଛନ୍ତି। ଆମର ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଅବ୍ୟାହତ ରହିଲା, ସୋମବାର ଦିନ ମହାସମାବେଶ ହେବ ଏବଂ ସୋମବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ ଆଗାମୀ ଯେଉଁ 2 ପରୀକ୍ଷା ଆସୁଛି ତାପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ। ରାଜ୍ୟର ଆମର କାର୍ଯ୍ୟକାରୀ କମିଟି ବସିବ, ନିଷ୍ପତ୍ତି ନେବ। ସରକାର ଏ ଶିକ୍ଷକ କର୍ମଚାରୀମାନଙ୍କୁ ଏଭଳି ଭାବରେ ସବୁଦିନ ପର୍ଯ୍ୟନ୍ତ ଭଣ୍ଡେଇବା ପାଇଁ ଗୋଟେ ଯୋଜନାବଦ୍ଧ ପ୍ରକ୍ରିୟା ଭିତରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି ତାକୁ ମାନ୍ୟବର ମନ୍ତ୍ରୀମାନେ କହୁଛନ୍ତି ଆମେ ଜାଣିନୁ, ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ସେ କହୁଛନ୍ତି ଆମେ ସେ କଥା କହିପାରିବୁନି। ଏଥିରେ ଆଲୋଚନା କ'ଣ ହେବ? ମାଇଣ୍ଡସେଟ୍ ହେଉଛି ଆଗାମୀ ଦିନରେ ଆନ୍ଦୋଳନ ଚାଲିବ। ଏ ରାଜ୍ୟରେ ଗଣତାନ୍ତ୍ରିକ ଆନ୍ଦୋଳନ ପାଖରେ ଯେକେହି ସରକାର ହେଲେ ମୁଣ୍ଡ ନେବାକୁ ବାଧ୍ୟ ହେବ, ଏକଥା ଆପଣମାନଙ୍କୁ ମଧ୍ୟ କହିବା ପାଇଁ। ସାମାଜିକ ସେବା ହେଉ କି ଦାୟିତ୍ୱବୋଧ, ଇଟିଭି ନେଟୱାର୍କ ସର୍ବଦା ଆଗରେ ରହିଆସିଛି। ଯଦି କଥା ଦେଶର ଭବିଷ୍ୟତକୁ ନେଇ ଉଠେ ତେବେ ଏଭଳି ପ୍ରସଙ୍ଗରେ ସାମିଲ ହେବା ଇଟିଭିର କର୍ତ୍ତବ୍ୟ ଅଟେ। ଶୁକ୍ରବାର ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ଚର୍ଚ୍ଚାରେ ଛାତ୍ରଙ୍କ ସ୍ୱର ପାଲଟିଥିଲା ଇଟିଭି। ଇଟିଭି ଏମ୍ପି କେ ମାଧ୍ୟମ ସେ ଯୁକ୍ତି ଭି କମ୍ପିଟିସନ ସେ ସମ୍ବନ୍ଧିତ ସବାଲ ପୁଛ ରହି ହେ। ପୁଣି ଥରେ ସାମାଜିକ ଦାୟିତ୍ୱବୋଧ ପାଳନ କରି ଦେଶର ଯୁବାମାନଙ୍କ ସ୍ୱର ପାଲଟିଛି ଇଟିଭି ନେଟୱାର୍କ। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ତାର ମାଧ୍ୟମ ପାଲଟିଥିଲା ଇଟିଭି। ଛାତ୍ରମାନଙ୍କ ପ୍ରଶ୍ନକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବାରେ ନେଇଥିଲା ଗୁରୁ ଦାୟିତ୍ୱ। ନିଜର ଖାସ୍ ସେଗମେଣ୍ଟ ଏକ୍ଜାମ୍ ୱାରିୟର ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ବେଳେ ହେଉଥିବା ଟେନସନରୁ ତନାଓ କା କାରଣ ହେ କି ମତଲବ କମ୍ପିଟିସନ ବହୁତ ଜ୍ୟାଦା ବଢ଼ ଜାତି ହେ ଉସକେ ପରୀକ୍ଷା କେ ଟାଇମ ପେ ତୋ ବଚ୍ଚୋ କେ ଉସ ପେ ବ୍ରେନ ପେ ପ୍ରେସର ପଡତା ହେ କି ଜ୍ୟାଦା ଅଚ୍ଛେ ନମ୍ବର ଲାନେ ଅପନେ କୋ ଫର୍ଷ୍ଟ ଆନା ହେ ଅପନେ କୋ ମତଲବ ପ୍ୟାରେଣ୍ଟସ ବି ବୋଲତେ ହେ କି ଅଚ୍ଛେ ନମ୍ବର ଲାନେ ହେ। ଇଟିଭି ଜରିଆରେ ଛାତ୍ରଛାତ୍ରୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖିବା ସହ ପରୀକ୍ଷା ବେଳେ ଚାପଗ୍ରସ୍ତ ନ ହେବାକୁ ଗୁରୁମନ୍ତ୍ର ଦେଇଥିଲେ ମୋଦି। ରୁଚି ଅଲଗ ହେ ଅଗର ଆପ ଅନୁସ୍ପର୍ଦ୍ଧା କରେଙ୍ଗେ ଖୁଦ କେ ସାଥ ସ୍ପର୍ଦ୍ଧା ମୈଁ ପହଲେ ଅଗର 3 ପଢ଼ ପାତା ଥା ଅବ ମୈଁ 3.5 ପଢ଼ ପାତା ହୁଁ କ୍ୟା। ଖୁଦ କେ ସାଥ ଅପନେ ଏକ ପ୍ୟାରାମିଟର ବନା ଲେ ଔର ଡାଇରୀ ଲିଖ ସକତେ ହେ ଆପ कि मैं मेरे से मैं कल था वहां से 2 आगे गया कि नहीं गया। मोदी को ए मंत्र को नहीं देशर लक्ष लक्ष छात्र छात्री चापमुक्त होइथिबा बेले इंदौर रो छात्र छात्री माने बेस उत्साहित अछंती। क्या उन्होंने हमारा मनोबल बढ़ाया है? उन्होंने बताया कि हमें बिना डर के हमें तैयारी करनी चाहिए, उसे ट्राई करना चाहिए कि हम उसे कर सकते हैं, हमें अपना आत्मविश्वास बढ़ाना चाहिए। ईटीवी सर्वदा जनता को स्वार्थ पई लढ़िबा सह जनता को स्वर रही आसीछि। ଆଉ ଯଦି କଥା ଦେଶର ଭବିଷ୍ୟତ ନେଇ ତେବେ 2 ଜୋଶର ସହ ନିଜର ଦାୟିତ୍ୱ ବହନ କରିଥାଏ ଇଟିଭି ନେଟୱାର୍କ। ମୁଁ ଇଟିଭି ମଧ୍ୟପ୍ରଦେଶକୁ ଧନ୍ୟବାଦ ଦେନା ଚାହୁଁ କି ଆମର ଛୋଟେ ସେ ସହର ଖରଗୋନ କି ଆବାଜ ଉନ୍ନେ ଇତନେ ବଡ଼େ ସ୍ତର ପର ପହଞ୍ଚାଇ ହେ ଔର ଉନ୍ହୋନେ ଉନ୍ହୋନେ ହମାରି ବାତ କୋ ହମାରେ ଜୋ ମନ ପେ ଜୋ ପ୍ରେସର ରହତା ହେ ହମାରେ ମାଇଣ୍ଡ ପେ ଏଗ୍ଜାମ କେ ଟାଇମ ପେ ଵୋ ବାତ ହମାରେ ଦେଶ କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତକ ପହଞ୍ଚାଇ ହେ। ତୋ ଇଟିଭି ନେ ଆବାଜ ଉଠାଇ ପ୍ରଧାନମନ୍ତ୍ରୀ ନେ ଉସକୋ ସ୍ୱୀକାର କିୟା। ମୈଁ ଇଟିଭି କୋ ଧନ୍ୟବାଦ ଦେତା ହୁଁ ଔର ଉମ୍ମୀଦ କରତା ହୁଁ ଇସ ପ୍ରକାର କେ ଇସ୍ୟୁ ଉଠାଏଁ ଜିସସେ ବଚ୍ଚୋଁ କୋ ପରୀକ୍ଷା କେ ପୂରକ ମାନସିକ ସମ୍ବଲ ପ୍ରାପ୍ତ ହୋ ସକେ। ପରୀକ୍ଷା ଚାପରୁ ମୁକ୍ତି ନେଇ ପ୍ରଧାନମନ୍ତ୍ରୀ ରଖିଥିବା ଉତ୍ତରକୁ କେବଳ ଛାତ୍ରଛାତ୍ରୀ କାହିଁକି ମଧ୍ୟପ୍ରଦେଶରେ ସବୁ ବର୍ଗର ଲୋକେ ସ୍ୱାଗତ କରିଛନ୍ତି ଆଉ ସମସ୍ତେ ଏହାର ଶ୍ରେୟ ଦେଇଛନ୍ତି ଇଟିଭି ନେଟୱାର୍କକୁ।